ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଘରକୁ ଆସିଛି ଦୁର୍ଗା ଛତୁ। ମୋ ସ୍ୱାମୀ ନେଇ ଆସିଥିଲେ ଆଉ ମୋ ଝିଅ, ମାନେ ମୋ ପିଇସିଙ୍କ ଘରୁ ବି ମଧ୍ୟ ଦୁର୍ଗା ଛତୁ ଆସିଥିଲା। ଦୁର୍ଗା ପୂଜା ସମୟ ପାଖେଇ ଆସିଲେ ଦୁର୍ଗା ଛତୁ ଫୁଟିଥାଏ ଆଉ ବହୁତ ପରିମାଣରେ ବି ଫୁଟେ। ତ ଜେଜେମା ତାକୁ ଛଡ଼େଇ ଦେଲେ, ମୁଁ ତାକୁ ଧୋଇ ଧାଇକି ନେଇ ଆସିଲି। ତାପରେ ଜେଜେମା ଆମର ସେ ଭାଜିବାକୁ ବସିଲେ। ଗଲେ, "ମୋତେ ଦେ, ମୁଁ ଛତୁ ଭାଜି ଦେଉଛି।" ମୁଁ କହିଲି, "ଠିକ୍ ଅଛି।" ସେ ଛତୁ ଭାଜିଲେ, ତା ଭିତରେ ମୁଁ ମୋର ଅଲଗା କାମ ଗୁଡ଼ିକୁ ସାରି ଆସିଥିଲି। ଆଉ ଆସି ଦେଖିଲା ବେଳକୁ ଜେଜେମାଙ୍କର ଆମର ଛତୁ ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଗଲି କ'ଣ ପାଇଁ? ଛତୁ ବେସର ବନେଇବା ପାଇଁ। ତ ଛତୁ ବେସର ବନେଇବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରି ତାକୁ ପକେଇଦେଲି କଢ଼େଇରେ। ଆଉ ଏପଟେ ଦେଖିଲା ବେଳକୁ ମୋ ସ୍ୱାମୀ ପରିବା ନେଇ ଆସିଛନ୍ତି। ଘରେ ଗୋଟେ ବି ପରିବା ନଥିଲା, ତେଣୁ ହେଉଛି ସେ ପରିବା ନେଇ ଆସିଲେ। ମୁଁ ପରିବା ଗୁଡ଼ାକୁ କାଢ଼ି ପକେଇଲି ଏବଂ କାଢ଼ି କୁଢ଼ାକି ପରିବା ଗୁଡ଼ିକୁ ଧୋଇବାକୁ ଗଲି। ତା ଭିତରେ ମୁଁ ତରକାରୀ କେମିତି ଫୁଟୁଛି କି ନାହିଁ ଦେଖି ଆସିଲି। ଆଉ ଦେଖିଲା ବେଳକୁ ତରକାରୀ ମୋର ଫୁଟୁଥିଲା। ଆଉ ମୁଁ ପରିବା ଗୁଡ଼ାକୁ ପୁରା ଭଲ ଭାବେ ଧୋଇଦେଲି, ଯେମିତି ସେଗୁଡ଼ିକର କିଛି ମଇଳା ନ ରୁହେ। କାରଣ ପରିବା ଗୁଡ଼ାକୁ ସବୁବେଳେ ଧୋଇକି ରଖିବା କଥା। କାଟିବା ପୂର୍ବରୁ ତ ନିହାତି ଧୋଇବା କଥା ଏବଂ କାଟିବା ପରେ ତ ସେଟା ଆମେ ସମସ୍ତେ ଧୋଉ, କିନ୍ତୁ କାଟିବା ପୂର୍ବରୁ ନିହାତି ଧୋଇବା କଥା। ଆଉ ଆଜି ଆମ ଘରେ କିଛି ପରିବା ନଥିଲା ଆଗରୁ ତ, ତେଣୁ ମୁଁ କହିଥିଲି କେବଳ ଛତୁରେ ହିଁ ମୁଁ ରେସିପି ବନେଇବି, ତ ସେଇଗୁଡ଼ାକୁ ହିଁ ଖାଇବାକୁ ହେବ ସମସ୍ତଙ୍କୁ। ତ ପରିବା ଧୋଇ ଆସି ଦେଖିଲା ବେଳକୁ ମୋର ଏପଟେ ଛତୁ ରେସିପି ମଧ୍ୟ ହେଇସାରିଛି। ଆଉ ତାକୁ ମୁଁ ଗରମା ଗରମ ବାଢ଼ିଦେଲି ଏବଂ ଖାଇବା ଆମେ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।